ଶଙ୍ଖ କୋଣ ନୁହଁ, ସେ ଶଙ୍ଖ କୋଣ ଧର୍ମ ଚିହ୍ନ ନୁହଁ, କିଏ ପଚାରୁଛି? କେହି କାହା କଥାରେ ନାହାନ୍ତି, ସମସ୍ତେ ଆମେ ସମସ୍ତିଙ୍କର ଏତେ ୱିକନେସ୍ ହେଇଯାଇଛି, ସମସ୍ତଙ୍କ ପାଖେ ଆମେ ସମସ୍ତେ ସରେଣ୍ଡର କରିଦେଉଛେ, କିଏ CBI ପାଖରେ, କିଏ ED ବ୍ୟାଙ୍କ ପାଖରେ, କିଏ ଇନକମ୍ ଟ୍ୟାକ୍ସ ଆଗରେ, କିଏ ପାୱାର ପାଇଁ ନିଜ ସମ୍ମାନ ସବୁ ହରେଇକି ବୁଲୁଛନ୍ତି, ଅତି ଅନ୍ୟାୟ ଚାଲିଛି ଭାରତ ବର୍ଷରୁ ଓଡ଼ିଶାରେ, ଏହାର ସୀମା ନାହିଁ। ଖାଲି ଜଗନ୍ନାଥଙ୍କ ରାଜ୍ୟ ବୋଲି 25 ବର୍ଷ ଆଣି ନବୀନ ପଟ୍ଟନାୟକ ଭଳିଆ ଲୋକ ମୁଖ୍ୟମନ୍ତ୍ରୀ ହେଇଗଲାଣି, ନହେଲେ କିଛି ନାହିଁ, କିଛି ନାହିଁ। ଅତି ଦୁଃଖଦାୟକ ଘଟଣା, କିଛି ବିକାଶ ଅଛି? ଖାଲି ପବ୍ଲିସିଟି ବ୍ୟତୀତ କିଛି ଶିଳ୍ପ ହେଲା? ଏତେ ଚିନି କାରଖାନା ବନ୍ଦ ହେଲା, ଏତେ ସାର କାରଖାନା ବନ୍ଦ ହେଲା, ଏତେ ସୂତା କାରଖାନା ବନ୍ଦ ହେଲା, ଏତେ ଇଣ୍ଡଷ୍ଟ୍ରି ବନ୍ଦ ଅଛି, କିଛି ଅଛି? ଖାଲି କ'ଣ ନା ମେକ୍ ଇନ୍ ୟୁ ଇଣ୍ଡିଆ ଓଡ଼ିଶା, ମେକ୍ ଇନ୍ ୟୁ ଇଣ୍ଡିଆ ବା ମେକ୍ ଇନ୍ ପୃଥିବୀ, ଖାଲି ଜାପାନ ଆମକୁ ମେକ୍ ଇନ୍ ମେକ୍ ଇନ୍ ମେକ୍ ଇନ୍ ଖତମ୍ ମେକ୍ ଇନ୍। ଏଗୁଡ଼ା କେବଳ ଗରିବ ଜନସାଧାରଣ ପଇସା ଗୁଡ଼ାକ ବର୍ବାଦ କରିବା କଥା। ଇଲେକ୍ସନ୍ ଇୟର୍ ଏଇନା ସମସ୍ତେ, କିଏ ବାଇ ଇଲେକ୍ସନ୍, କିଏ ଇଲେକ୍ସନ୍ ମାତିଲେଣି, ଆଉ ଏଇନା ସ୍ତର କୂଳ କିଛି ରହିବନି। ତେଣୁ ଭଗବାନ କେବଳ ଭରସା, ଏ ଭାରତ ସରକାର, ଓଡ଼ିଶା ସରକାର, ଯେଉଁ ଦୁର୍ନୀତି ଚାଲିଛି, ଅନ୍ୟାୟ ଚାଲିଛି, ଅତ୍ୟାଚାର ଚାଲିଛି, କେବଳ ଗଡ଼ ଦେଖୁଛନ୍ତି, ତା ରେଜଲ୍ଟ ଦେବେ 2024।